ବଲାଙ୍ଗୀର ଜିଲ୍ଲା ଅୟୋଧ୍ୟା ଟିଟିଲାଗଡ଼ ଶାଖା ତରଫର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସନର ଟିଟିଲାଗଡ଼ ଶାଖାର ଏକ ଜରୁରୀକାଳୀନ ବୈଠକ ସ୍ଥାନୀୟ ୟସ୍ ହୋଟେଲରେ ହୋଇଥିଲା। କୋଭିଡ୍-19କୁ ଆଖି ଆଗ ରଖି ଓୟୁଜେର ଦ୍ୱିବାର୍ଷିକ ସାଧାରଣ ନିର୍ବାଚନ ନକରି ଆଗରୁ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ 2 ବର୍ଷ ପାଇଁ ପୁଣି ଥରେ ଦାୟିତ୍ୱ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରି ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ଏହି ବୈଠକରେ ମାନସ ମହାନ୍ତି, ଶିବପ୍ରସାଦ ପରିଡ଼ା, ପ୍ରକାଶ ମହାରଣା, ସଭାପତି ଦୀପକ ସମାତାର, ସନ୍ତୋଷ ନାୟକ, ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଶରତ ମିଶ୍ର, ସଞ୍ଜୟ ନାୟକ, ଗୋପାଳ ପ୍ରସାଦ ଅଗ୍ରୱାଲ, ହରିଶ ରାୟଠାଠା, ଜ୍ୟୋତିପ୍ରକାଶ ପୁରୋହିତ, ସୁଧୀର ସାହୁ, ମନୋଜ ଶତପଥୀ, ପ୍ରକାଶ ଗୋୟଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।